ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ସରକାରଙ୍କର ଲକ୍ଷ୍ୟ ଯୋଜନା, ହେଲେ ସେସବୁର ବାସ୍ତବ ରୂପରେଖ କିଛି ନାହିଁ। ରାଜ୍ୟର ଗରିବ ଆହୁରି ଗରିବ ହୋଇ ଆସୁଥିବା ବେଳେ ଧନୀ ଆହୁରି ଧନୀ ହୋଇଯାଉଛି। ତେବେ ଗରିବମାନଙ୍କ ପାଇଁ ଲକ୍ଷ୍ୟ ଯୋଜନା ଥାଏ କ'ଣ ଲାଭ? ଆଜି ଏମିତି ଏକ ଗରିବ ଲୋକର କାହାଣୀ ଦେଖିବା, ଯାହାକୁ ଦେଖିସାରିବା ପରେ ଆପଣ କହିବେ, ବାସ୍ତବରେ ଆମ ସରକାର ଆମମାନଙ୍କ କେତେ ହିତରେ, ଆଉ ଆମ ସରକାରଙ୍କ ଯୋଜନା ଗରିବମାନଙ୍କ କେତେ ସ୍ୱାର୍ଥରେ? ଦେଖିବା ନୂଆପଡ଼ାରୁ ଏ ରିପୋର୍ଟ। ନମସ୍କାର ଗରିବ, ବୁଢା ବୁଢ଼ୀ, ବହୁତ ତକଲିଫରେ ଚଳୁଛୁ ଆମେ। ଭୁବନେଶ୍ୱର ସତନାମୀ, ବୟସ 65 ବର୍ଷ। କଥାରେ ଅଛି, ଗରିବ ହୋଇ ଜନ୍ମ ହେବାଠାରୁ ଗରିବ ହୋଇ ମରିବା ଅତ୍ୟନ୍ତ କଷ୍ଟ। ଏହି କଥାର ବାସ୍ତବିକ ନମୁନା ହେଉଛନ୍ତି ସେ ଓ ତାଙ୍କ ପରିବାର। ଆଉ ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ ଭାନୁମତୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତରେ ଥିବା କାଣ୍ଡେତରା ଗ୍ରାମରେ ରୁହନ୍ତି ଭୁବନେଶ୍ୱର ସତନାମୀ ଓ ତାଙ୍କ ପରିବାର। ତେବେ ଭୁବନେଶ୍ୱର ସତନାମୀ ଦିନ ମଜୁରିଆ ଭାବେ କାମ କରି ପରିବାର ଭରଣ ପୋଷଣ କରି ଦିନ କାଟୁଥିଲେ। ଅର୍ଥ ଅଭାବରୁ ପିଲାମାନଙ୍କୁ ପାଠ ପଢ଼ାଇ ପାରିନଥିଲେ ଭୁବନେଶ୍ୱର। ତେବେ ଦୁର୍ଭାଗ୍ୟବଶତଃ ବଡ଼ ପୁଅ ଭବାନୀ ସତନାମୀ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ ଆଖିକୁ ମଧ୍ୟ ଦେଖାଯାଉନାହିଁ। ତା ସହ ମୁଣ୍ଡରେ ଏକ ମାଂସ ପିଣ୍ଡୁଳା ବଢ଼ୁଥିବା ବେଳେ ଅଣ୍ଡକୋଷ ମଧ୍ୟ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ତେବେ ଭବାନୀକୁ ବୟସ ଆସି 35 ଛୁଇଁଲେଣି, ହେଲେ ବି ମା ବାପାଙ୍କ ପାଇଁ ସେ ଛୋଟ ଛୁଆ ସମାନ। ଏପଟେ ଭୁବନେଶ୍ୱରଙ୍କ ବୟସ 65 ହୋଇଥିବା ବେଳେ ଏବେ ରୋଜଗାର କରିବାରେ ସେ ଅସମର୍ଥ। ତେବେ ବାପାଙ୍କ ବୁଢ଼ା ବୟସ ସହିତ ଭିନ୍ନକ୍ଷମ ହୋଇଥିବା ବଡ଼ ଭାଇର ଅସହାୟ ଅବସ୍ଥାକୁ ଦେଖି ଅଳ୍ପ ବୟସରୁ ସାନ ପୁଅ ଲାଲୁ ଦିନ ମଜୁରିଆ ଭାବେ କାମ କରି ଘରର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ। ହେଲେ ପରିସ୍ଥିତି ଟିକେ ସାମାନ୍ୟ ହୋଇ ଆସୁଥିବା ବେଳେ ଜାଣିବାକୁ ପାଇଥିଲେ ମାଆକୁ କର୍କଟ ରୋଗ ହୋଇଛି। ତେବେ ପରିବାର ପ୍ରତିପୋଷଣ କରିବା ଓ ମାଆର ଚିକିତ୍ସା କରିବା ପାଇଁ ସେ ଏବେ ଘର ଛାଡ଼ି ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛନ୍ତି। ତେବେ ପରିବାରର ଦୁର୍ଦ୍ଦଶା ବିଷୟରେ ରାଜନେତାଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଭୁବନେଶ୍ୱର। ମୋର ମାଇକିନା କି କ୍ୟାନ୍ସର ଅଛି, ତାକେ ବୁର୍ଲାରୁ 2.5 ମାସ ବାହାତର ଦିନ ଥିଲି ବୁର୍ଲାରେ, ତାକେ ଯତ୍ନ କରି ମୋତେ 80-90 ହଜାର ଟଙ୍କା କର୍ଜା ହେଇଯାଇଛେ। ଇ ବଡ଼ ପିଲା ଇନରେ ଇଏ ଅନ୍ଧ ହେ ନା, କମେଇ ନି ପାରେ ନା କିଛି ନି ଦେଖି ନି ପାରେ। ଆଉ ତୁମର ସାନ ପିଲା ଗୁଟେ ଅଛେ, ମାଆକେ ଅପରେସନ୍ କରେଇଦେଲା, ଆଉ ତେ କର୍ଜା ଛୁଟି ନି ପାରିଲି, ସେ ପଲେଇ ଗଲା ଅନ୍ଧ୍ରାକେ। ମୁଇଁ ବୁଢ଼ା ବୁଢ଼ୀ ଅଛେ, ତାକେ ହୋଲ୍ଡିଂ ହାର୍ଡ଼ ମେସିନ୍ ଅଛେ ସାର୍, ମୁଡ଼ ଗୋଟେ ତାର ଫଳାଟେ ଅଛେ କି ମୁଇଁ ସାହାଯ୍ୟ କରୁଛେ, ଇଏ ମୁଇଁ ଅବତି କରୁଛେ ସାହାଯ୍ୟ ଇଏ ସରକାରକେ। ମୁଇଁ ମୋର ପିଲା ଲାଗି ମୋର ଇଏ ଲାଗି ସାହାଯ୍ୟ ଟିକେ ଆପଣ କରବେ। ଅପରେସନ୍ କଲେ କ୍ୟାନ୍ସଲ ଥିଲେ, ମୋର ଏକଟା ପରିସ୍ରା ନେଇ ହଉଛେ, 1-24 ଘଣ୍ଟା କାଲି ଯାଉଛେ, ଏକରେ ମୁଇଁ ଫୁର୍ସତ ନେଇନ, ମୋର ଏକ ଦ୍ୱାର ପୁରା ଖରାପ ହେଇଯାଇଛେ। ତମର ଦ୍ୱାର କରୁଛି ବାପା, ହୁଅ ମୋର ଏକ ଦ୍ୱାର ଗୋଟେ ସମାନ କରିଦିଅ। କାଲି 24 ଘଣ୍ଟା ରାତ ଆର ଦିନ ପୁରା ଏକଟା ବାହାରି ଯାଉଛେ, ନେଇ ଥବୁଛେ, ବଡ଼ ଅପରେସନ୍ ହେଇଛେ, କ୍ୟାନ୍ସଲ ଥିଲା। ଏଟା ତମର ନମସ୍କାର କରୁଛେ, ମୁଇଁ ଏତ୍କି ତମର ଦ୍ୱାର କରୁଛେ, ମୋତେ ଏତ୍କି ସାହାଯ୍ୟ କୁହ। ଏପଟେ ସାନ ପୁଅ ଘରୁ ଗଲା ଦିନଠାରୁ କୌଣସି ମାଧ୍ୟମରେ ଯୋଗାଯୋଗ ହେଉନଥିବାରୁ ବୃଦ୍ଧ ବାପା ଅସହାୟ ହୋଇ ଭିକ୍ଷାବୃତ୍ତି କରି ପଡ଼ି ରହିଛନ୍ତି ଏକ ଘରେ। ଏଭଳି ଦୃଶ୍ୟଟିକୁ ଦେଖି ଗ୍ରାମବାସୀ ଭୁବନେଶ୍ୱରଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି। ତାର ବହୁତ ଅସୁବିଧା, ତା ସ୍ତ୍ରୀ ବି ଗୋଟେ ପେସେଣ୍ଟ, ତା ବଡ଼ ପୁଅ ବି ଗୋଟେ ପେସେଣ୍ଟ। ତା ବଡ଼ ପୁଅର ଗୋଟେ ମୁଣ୍ଡରେ କ'ଣ ବାହାରିଛି, ତା ପୁଅର ହାଇଡ୍ରୋସିଲ୍ ଅଛି, ସେ ଭଲରେ ଦେଖିପାରୁନି, ଆଉ ତା ସ୍ତ୍ରୀର ଅପରେସନ୍ ହେଇଥିଲା, ତା ୟୁନିଲାଲ ବି ଠିକ୍ରେ ଯାଉନି। ଏଣୁ ମୋର ଗୋଟେ ଅନୁରୋଧ ସରକାର ପ୍ରତି, ଏମାନଙ୍କର ଉକ୍ତ ଚିକିତ୍ସା କରିଦେବାରୁ ମୁଁ ସରକାରକୁ ଅନୁରୋଧ କରୁଛି, ଏମାନଙ୍କୁ ଟିକେ ଚିକିତ୍ସା କରିଦିଅନ୍ତୁ। ଦାରିଦ୍ରତା ସାଙ୍ଗକୁ ରୋଗର ଶିକାର ହୋଇଥିବା ଏହି ଅସହାୟ ପରିବାର ପାଇଁ ସରକାରୀ ଯୋଜନାଗୁଡ଼ିକ ହୋଇଛି 7 ସପନ। ଏଭଳି ପରିସ୍ଥିତିରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା ମିଳିପାରୁନାହିଁ କୌଣସି ସହାୟତା।
ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଏହି ପରିବାର ଉପରେ ଓ କେବେ ବଦଳିବ ଭାଗ୍ୟ ଏହି ପରିବାରର ଦେଖିବାକୁ ରହିଲା। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା।